ଅକ୍ଟୋବରରେ ହିତାଧିକାରୀଙ୍କୁ ମିଳିବ 110,000। ଏଠି ଜାଣନ୍ତୁ ବଡ଼ ଅପଡ଼େଟ୍, ଯେଉଁମାନେ ପୂର୍ବରୁ ଟଙ୍କା ପାଇଛନ୍ତି ସେମାନଙ୍କୁ ଆଉ ଥରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଖାତାକୁ ଆସିବ କି 110,000? ଏଠି ଦ୍ୱନ୍ଦ୍ୱରେ ସମସ୍ତେ। ସୁଭଦ୍ରା ଯୋଜନାକୁ ନେଇ ଆଜି ଆସିଛି ଏକ ବଡ଼ ଅପଡ଼େଟ୍। ବଳକାଙ୍କୁ କେବେ ଟଙ୍କା ଆସିବ ସେ ନେଇ ସ୍ପଷ୍ଟ କରିଛନ୍ତି ମୋହନ ସରକାର। ଅକ୍ଟୋବର 9 ଦିନ ଆବେଦନକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ଓଡ଼ିଶା ସରକାର। ସୁଭଦ୍ରା ଯୋଜନା ଶୁଭାରମ୍ଭ ହେବା ପୂର୍ବରୁ ଓ ପରେ ହିତାଧିକାରୀମାନେ କ୍ରମାଗତ ଆବେଦନ କରୁଛନ୍ତି। ସେପ୍ଟେମ୍ବର 17ରେ ଏହି ସ୍କିମ୍ର ଗ୍ରାଣ୍ଡ ଲଞ୍ଚିଂ ପରେ କିଛି ମହିଳାଙ୍କୁ ଖାତାକୁ ଟଙ୍କା ପ୍ରଦାନ କରିଥିଲେ ସରକାର। ମାତ୍ର କିଛି ଜଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ଦଶହରା ପୂର୍ବରୁ ବଳକା ହିତାଧିକାରୀ ଯେଉଁମାନେ ଆବେଦନ କରିଛନ୍ତି କିନ୍ତୁ ଟଙ୍କା ପାଇନାହାନ୍ତି ସେମାନଙ୍କୁ ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଥିଲା। ମାତ୍ର ତାରିଖ ସ୍ପଷ୍ଟ ହୋଇନଥିଲା। ଆଜି ଏହାର ତାରିଖ ଘୋଷଣା ହୋଇଛି, ଯାହାପରେ ହିତାଧିକାରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। କିନ୍ତୁ କିଛି ହିତାଧିକାରୀ ଦ୍ୱନ୍ଦ୍ୱରେ ଅଛନ୍ତି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇଛନ୍ତି ସେମାନଙ୍କୁ ଅକ୍ଟୋବରରେ ରାଜ୍ୟ ସରକାର ପୁଣି ଟଙ୍କା ପଠାଇବେ ବୋଲି ସେମାନଙ୍କ ଅନୁମାନ କରୁଛନ୍ତି। ଅର୍ଥାତ୍ ସେମାନେ ଆକାଉଣ୍ଟକୁ ଆଉ 5,000 ଟଙ୍କା ଆସିବ, ଯାହାକୁ ନେଇ କିଛି ଜଣ ମଧ୍ୟରେ ଉତ୍ସାହିତରେ ହୋଇପଡ଼ିଛନ୍ତି। କିନ୍ତୁ ଆସନ୍ତୁ ଜାଣିବା, ସୁଭଦ୍ରା ଯୋଜନାର ରାଜ୍ୟ ସରକାର ମହିଳାଙ୍କୁ 50,000 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। 5 ବର୍ଷରେ ଏହି ସମୁଦାୟ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। ବର୍ତ୍ତମାନ କେବଳ ପ୍ରଥମ କିସ୍ତି ପ୍ରଦାନ କରାଯାଇଛି, ଯେଉଁଥିରେ ମହିଳାମାନଙ୍କୁ 5,000 ଟଙ୍କା ଲେଖାଏଁ ହାତ ଖର୍ଚ୍ଚ ପ୍ରଦାନ କରାଯାଇଛି। ଯେଉଁମାନଙ୍କୁ ପ୍ରଥମେ ଟଙ୍କା ମିଳିସାରିଛି ସେମାନଙ୍କୁ ଅକ୍ଟୋବରରେ ଆଉ ଟଙ୍କା ମିଳିବ ନାହିଁ। ସେମାନଙ୍କୁ ଦ୍ୱିତୀୟ କିସ୍ତି ମାର୍ଚ୍ଚ ମାସରେ ପ୍ରଦାନ କରାଯିବ। ଅକ୍ଟୋବରରେ 40 ଲକ୍ଷ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରିବାକୁ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଥିଲା ସୁଭଦ୍ରା ଯୋଜନାର ନ୍ୟୁ ଅପଡ଼େଟ୍। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ ନୂତନ ଏକ ଭିଡ଼ିଓରେ।